बापा मु बड़ हेले कौन हेबी जानिछ? कौन हबु? तमे कहून। तू बड़ हेले पुलिस चाकरी करिबू आ समस्ते कहबे हाकिम बाबू। सतेरे? आउ बड़ गाड़ी करिबू, बड़ कोठा करिबू। कौन बहुत पैसा मिलियो पुलिस चाकरी कले? तू आगे मन दे पाठ पढ़। हाँ मु पाठ पढ़ी आ पुलिस चाकरी करी। बापा तुम बिले रे मु तुमको केते खोजलानी। कौन पाई? मते 20 टका देल मु दही बरा खाइबी। तू एबे स्कूल रु आसिलु तो पे खाइबा अछि जा खाइ देबू। नाई बापा मते 20 टका दियो मु दही बरा खाइबी। हौ बाबा मु दउची। जिदियाटा परा। लिपु तू कुआड़े जाउछु? आज बा स्कूल छुट्टी मो सब बिलु को चले आमे पानी मड़ेइबा। मु खेलिबा को जीबी। हाँ जीबी हेले मते 50 टका दबो। 50 टंका? तू एते पैसा कोन करिवु? मोर दरकार अछि मु बॉल किनिबी। हौ आस। देखुन पिलाटा केमती बही फोपाड़ी सी पाठ पढ़ो ताकू मु सजाड़ी थोइबी आउ सेइथिरे कहबो मु पुलिस हेबी। ये कौन बैग रे सिगरेट आ गुटखा ता माने मते मिछ कहि कि पैसा नहीं ये सब काम करुची। लिपु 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 गुटखा सिगरेट अरे एड़ी गेड़ी पिला। लिपु रह देखुची तते। बापा बापा हाँ तुमको एते डाकुची सुगा जाउनी? तू कौन जानिनु मो कान खराई बोली? 200 टका देला मोर दरकार अछि। तू काली बा 5 टका नेइतिलु तो कौन हैला बस भड़ा देबी सेइतरे खाइबी पुणी मो सांग साथी अछंती। अरे कोउ सांग से गंजड़िया मधुआ माने? बापा चुप कर से माने बड़ लोको तांकर पैसा अछि से माने मद गंजाई निशा खाइबे काली जदी मोर किछि हेइ जिवो तोर कोन हबो कहिलु? हे बाजे भाषण दियोनी मो लेट होची मते पैसा दियो मु कॉलेज जीबी। दउची रह ने मो कान मिसिनी पे पैसा रखिथिली। बुढ़ा काला को निहाती सुगिया दरकारे। लिपु लिपु ए लिपु हाँ कौन हैला? अरे टंका 400 ने चाउल डाली आलू देकी जीवु घरे किछि नै खाइबाकू पैसा ने। हाउ शुणु जल्दी आसबू। ताहले तमे पळाओ न जाणु जल्दी आसबो।
ଆରେ ତୁ ରାଗୁଛୁ କାହିଁକି? ମୋ ଗୋଡ଼ କ'ଣ ହେଇଛି ମୁଁ ଚାଲି ପାରୁନି, ନହେଲେ ମୁଁ ଯାଇଥାନ୍ତି। ହଉ ଯାଉଛି। ଶୁଣୁ, ଯଦି ପଇସା ବଳେ ମୋ ଗୋଡ଼ ପାଇଁ ଟିକେ ବଟିକା ନେଇ ଆସିବୁ। ହଉ ହଉ, ଯୋଉ ମାଠି ଗୋଟେ ପଇସା ଦେଇଛ ତ ପୁଣି ବଟିକା ଆଣିବି। ମୁଁ ବେଳା ଖରାପ ଏ ଘରେ ଜନ୍ମ ନେଇଛି। ହ୍ୟାଲୋ। ଲିପୁ ଆସିବୁ ଫିଷ୍ଟ ହବ। ହଁ ଜିତୁ ଯାଉଛି। ଦିନ ଆସି 3ଟା ବାଜିଲାଣି, ସଉଦା ପାଇଁ ଯାଇଛି ଯେ ଏଯାଏ ଫେରିଲାନି। ମୋ ଗୋଡ଼ କ'ଣ ହେଇଛି? ମୁଁ ଚାଲି ପାରୁନି, ଭୋକ ହିଁ ମତେ କଲାଣି। କ'ଣ କରିବି ଯେ? ଲିପୁ, ସଉଦା କାଇଁ? ଆରେ ସଉଦା କାଇଁ? ହେ ଚୁବେ, ସଉଦା କାଇଁ ସଉଦା କାଇଁ? ତୁ ମଦ ପିଇଛୁ? ତ କ'ଣ ହେଲା ସେଠୁ? ମୁଁ ଯୋଉ ମଦ ପିଉଛି ତମ 14 ପୁରୁଷ ବି ଦେଖିନଥିବେ। ଲିପୁ, ଆରେ ମୁଁ ଭୋକରେ ଆଉଟୁ ପାଉଟୁ ହଉଛି, ଆଉ ତୁ ମଦ ପିଇକି? ସାଙ୍ଗମାନେ ମଟନ ଫିଷ୍ଟ କରୁଥିଲେ, ମୁଁ ଖାଇ ଦେଇଛି। ମୁଁ ଆଉ ଖାଇବିନି। ଆଉ ତମେ ତମ କଥା ବୁଝ। ହଉ ତୁ ପଇସା ଦେ, ମୁଁ ଯାଇ ସଉଦା ଆଣିବି। କି ପଇସା? କହିଲା ଫିଷ୍ଟ କରୁଥିଲି, ଆଉ କ'ଣ ମାଗଣାରେ ମଟନ ଖାଇଲି? ଆଉ ମୁଁ କ'ଣ ଖାଇବି? ମତେ ବହୁତ ଭୋକ କଲାଣି। ମତେ କାହିଁ କହୁଛ? ଆଉ କାହାକୁ କହିବି? ଛୋଟବେଳୁ ମତେ ମିଛ ସତ କହି ପଇସା ନଉଛୁ। ଥରେ ଭାବିଛୁ ମୁଁ କେମିତି ପଇସା କମଉଛି? ଆଜି ମୁଁ ତତେ ଅନେଇ ବସିଛି। ତୁ ଚାଉଳ ଆଣିକି ଆସିଲେ ମୁଁ ରୋଷେଇ କରି ଖାଇବି। ଜାଣିଛୁ ଭୋକ କେତେ କଷ୍ଟ ଦିଏ? ଯୋଉ କଷ୍ଟ ଦେଖେଇ ହୁଏନି। ମୁଁ ଜାଣିପାରୁନି ମତେ ଏସବୁ କାହିଁ କହୁଛ? ତୁ କାହିଁ ବୁଝିବୁ? ତୁ ଯେତେବେଳେ ଛୋଟ ହେଇଥିଲୁ ଦହିବରା ଖାଇବୁ ବୋଲି 20-30 ଟଙ୍କା ନଉ, ଆଉ ଏବେ ମଦ ପିଇବୁ ବୋଲି 500-300 ନଉଛୁ। ଛୋଟବେଳେ କାହିଁ 20-30 ଦଉଥିଲ? ଏବେ ସେମିତି 500-300 ଦବ। ମୁଁ ମଦ ପିଇବି ଆଉ ଗଞ୍ଜେଇ ଟାଣିବି। ତୁ ଠିକ କହିଛୁ ଲିପୁ। ତୁ ଛୋଟ ବେଳୁ ଅଳି ଅଝଟ ସହିଥିଲି ବୋଲି ତୁ ଠିକ ପାଉଣା ଦେଲୁ। ତୁ ଠିକ ପାଉଣା ଦେଲୁ ରେ, ତୁ ଠିକ ପାଉଣା ଦେଲୁ। ତୋ ବାପା ଉପାସ ବହିଛି, ତୁ ଚାପୁଡ଼ା ମାରି ଚାଲିଗଲୁ। ଠିକ କଲୁ, ଠିକ କଲୁ ତୁ।
ଶଳା ଚୋରି କରି ଆସି ଘରେ ନୁଚିଛୁ। ସାର୍ ଶୁଣନ୍ତୁ, ସାର୍ ସାର୍ ମୋ କଥା ଟିକେ ଶୁଣନ୍ତୁ। କ'ଣ ହେଇଛି? ମୋ ପୁଅ କାହିଁ ନଉଛ? କାଲି ବାଲିହାଟରେ କିଛି ମଟର ଆଉ ଜିନିଷ ଚୋରି ହେଇଛି। ସେଇ ସନ୍ଦେହରେ ଆକୁ ମୁଁ ନଉଛି। ନାଇଁ, ମୋ ପୁଅ ସେମିତି ନୁହେଁ। ମୁଁ ଠିକ୍ ଜାଣିଛି ଆପଣଙ୍କ ପୁଅ କେମିତି। ଏମିତି ଚୋରି କରି କେତେ ଥର ଥାନାକୁ ଯାଇଛି। ଏଥର ସେ ଖସି ପାରିବନି। ମିନିମମ୍ 10-12 ବର୍ଷ ଜେଲରେ ରହିବ। ଆପଣ ଭୁଲ ଲୋକକୁ ନଉଛନ୍ତି। ମାନେ? ସେ କାଲି ବାଲିଘାଟରୁ ଚୋରି କରିନି। ଯୋଉ ସବୁ ଆଗରୁ ଚୋରି କରିଛି ସେ ତା ଇଚ୍ଛାରେ କରିନି। ତାହେଲେ ସେ ଲୋକଟା କିଏ? ମୁଁ ତାକୁ ବାଧ୍ୟ କରେ ଚୋରି କରିବା ପାଇଁ। ଆଉ କାଲି ଚୋରି ସେ କରିନି, ମୁଁ କରିଛି। ହେଲେ କ'ଣ ପାଇଁ? ମୁଁ ମଦ ଗଞ୍ଜେଇ ଟାଣେ ଆଉ ବହୁତ ନିଶା କରେ। ତାହେଲେ କାହିଁ ଛିଡ଼ା ହେଇଛ? ଥାନାକୁ ଚାଲ। ମୁଁ ଯାଉଛି ରେ ଲିପୁ। 500 ଟଙ୍କା ତକିଆ ତଳେ ଥୋଇଛି। ମୋ ପାଖରେ ଆଉ ଅଧିକା ନଥିଲା। ମନେ ଅଛି ତୋର? ମୁଁ ତତେ ଛୋଟବେଳେ କହିଥିଲି ତୁ ପୋଲିସ ହବୁ, ବଡ଼ ଗାଡ଼ି ଚଢ଼ିବୁ, ବଡ଼ କୋଠା କରିବୁ। ହେଲେ ହ୍ୟାଲୋ। ଲିପୁରାତ କହୁଛନ୍ତି? ହଁ ମୁଁ ନିଆଳି ଥାନାରୁ କହୁଛି। ଆଜି 4ଟା ବେଳେ ଆପଣଙ୍କ ବାପାଙ୍କର ମୃତ୍ୟୁ ହେଇଗଲା। ଆପଣ ଥାନାକୁ ଆସି ଶବ ନେଇଯାଆନ୍ତୁ। ହେ ମୋର କିଏ ଯିବ? ଆରେ ଲିପୁ, ତୋ ବାପାକୁ କ'ଣ ସାଇ ଭାଇ ଆଣି ପୋଡ଼ିଲେ ମୁଁ ଶୁଣିଲି? ଠିକ୍ ତ ହେଇଛି। ମୋ ପାଇଁ ସେ କ'ଣ କରିନ୍ତି କି ମୁଁ ପଡ଼ିଥାନ୍ତି? ଥାନାକୁ ଯାଇ ଶବ ଆଣିବାକୁ ମୋ ପାଇଁ ପଇସା ନାହିଁ। ଏସବୁ କହିବାକୁ ତତେ ଖରାପ ଲାଗୁନି? ତୁ ମଦ ଗଜେଇ ଖାଇ ଆଉ ମଣିଷ ହିଁ ନାହୁଁ। ଆରେ ତୋ ପାଇଁ ସେ କେତେ କ'ଣ କରିଛି? ଥାଉ ମଉସା, ଯାହା କରିଛନ୍ତି ମୁଁ ଦେଖିପାରୁଛି। ମୋ ଭାଗ୍ୟ ଖରାପ, ମୁଁ ଗୋଟେ ଭିକାରୀ ଘରେ ଜନ୍ମ ନେଇଛି। ଆଉ ମୋ ସାଙ୍ଗମାନେ, ତାଙ୍କର କି ଭାଗ୍ୟ, ଧନୀ ଘରେ ଜନ୍ମ ନେଇଛନ୍ତି। ତା ଭାଗ୍ୟ ନୁହେଁ, ତୋ ଭାଗ୍ୟରେ। କାରଣ ତୋ ସହିତ କେହି ନଥାଇ କି ସେ ରାମୁ ରାଉତ ଥିଲା। ମାନେ? କାହିଁକି ନା ତୁ ଅନାଥ। ତତେ କିଏ ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦେଇ ଯାଇଥିଲା। ନାଇଁ, ଏଇ ରାମୁ ରାଉତ ତତେ ଗୋଟେଇକି ଆଣିଥିଲା। ଏବେ ତୁ କହୁଛୁ ତୋ ଭାଗ୍ୟ ଖରାପ? ତୋ ଭାଗ୍ୟ ନୁହଁରେ, ସେ ରାମୁ ଭାଗ୍ୟ ଖରାପ। ତତେ ଆଣି ପାଳି ପୋଷି ବଡ଼ ମଣିଷ କଲା। ଦିନ ରାତି ସେ କାନ୍ଦିଲା। ସବୁ ଜାଣି ଶୁଣି ମୁଁ ଚୁପ୍ ଥିଲି, କାରଣ ସେ ମତେ ରାଣ ଦେଇଥିଲା। କାଳେ ତୁ ନିଜକୁ ଛୋଟ ଭାବିବୁ ବୋଲି। ମଉସା ମୋର ଭୁଲ ହେଇଛି ମଉସା, ମତେ ତମେ କ୍ଷମା କରିଦିଅ। ମତେ ତୁ କାଇଁ ଭୁଲ ମାଗୁଛୁ? ଆରେ ତୋ ବାପା ଯୋଉଠି ପୋଡ଼ା ହେଇଛି ତୁ ଯା ସେଇଠି ଭୁଲ ମାଗିବୁ।